ଆଜ୍ଞା ନମସ୍କାର। ଆପଣମାନଙ୍କ ପାଇଁ ନୂଆ ଯୋଜନାଟେ ଚାଲୁଅଛି। ଯୋଜନାର ନାମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେନ୍ତାକି ପ୍ରତିବର୍ଷ ଚାଲେ। ଏ ବର୍ଷ ଆରମ୍ଭ ହୋଇଯାଇଛି। ଯଦି ଆପଣ ଜଣେ କୃଷକ, ଆପଣ ଚାଷ କରୁଛନ୍ କି ଫସଲ କରୁଛନ୍, ତାହେଲେ ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ୍ କରିପାରିବେ ବା ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଆପଣ କେମିତି ଆପ୍ଲାଏ କରିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି, ସବୁଯାକ ମୁଁ ବୁଝାଇ କହୁଛି। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ଯୋଜନା କ'ଣ, ଆପଣ କ'ଣ ପାଇଁ ରେଜିଷ୍ଟ୍ରେସନ୍ କରିବେ ବା ଇନ୍ସୁରାନ୍ସ କରିବେ। ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ। ଆଜ୍ଞା, ମୋର ନାଁ ଗଙ୍ଗାଜଳ ମାଝୀ। ଆପଣଙ୍କୁ ଆମର କମନ୍ ସର୍ଭିସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଆପଣ ବାଇକ୍ ଇନ୍ସୁରାନ୍ସ କରସନ୍, ଲାଇଫ୍ ଇନ୍ସୁରାନ୍ସ କରସନ୍, ହେନ୍ତା ଏବେ ଫସଲର ଇନ୍ସୁରାନ୍ସ କରିବେ। ଯଦି ଆପଣଙ୍କ ଫସଲ ବାତ୍ୟା, ବନ୍ୟା କିମ୍ବା କୀଟପତଙ୍ଗ ଦ୍ୱାରା କ୍ଷତି ହେଇଯାଉଛି, କିମ୍ବା କରା ମାରଲା, କି ବାଦଲ ଫଟା ବର୍ଷା ଯେନ୍ତାକି ଦିନ ଦିନ ଲାଗ୍ସି, ପେଟା ପଡ଼ିଥିସି, ବଜ୍ରପାତ ହେଲା, ବିଜଲି ମାରିଲା କିମ୍ବା ମରୁଡ଼ିରେ ଯଦି ନଷ୍ଟ ହୋଇଯାଉଛି, ତାହେଲେ ଆପଣମାନେ ଫସଲ ଇନ୍ସୁରାନ୍ସ ପାଇପାରିବେ। ପଞ୍ଜୀକୃତ ହେଲେ ଫସଲ ବୀମାରେ ଫସଲ କ୍ଷତିର ଚିନ୍ତା ରହିବ ନାହିଁ। ଏ ଯୋଜନାରେ ପଞ୍ଜୀକୃତ କରାଇବାର ଶେଷ ତାରିଖ ହେଉଛି 30 ଜୁଲାଇ 2021। ଯେମିତିକି ଆଜି 15 ତାରିଖ ହେଇଗଲାଣି, ମାନେ ଆଉ 15 ଦିନ ଅଛି। ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଲେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆମେ ଛାଡ଼ିବୁ ଆପଣଙ୍କ ପାଇଁ। ଏତିକିରେ ରହୁଛି। ନମସ୍କାର।